ସମସ୍ତଙ୍କୁ ବାରମ୍ବାର ପ୍ରଣାମ କରୁଛି, ମୋତେ ବି। ଏଠି ଧନ୍ୟବାଦ ଆଉ କୃତଜ୍ଞତା ଦେବା ପାଇଁ ମୁଁ ଆସିନି, ବା ସମ୍ମାନିତ ହେବା ଆ ଲୋଭରେ ବି ଆସିନି। ମୁଁ ଜାଣିଛି ଏ ସମ୍ମାନ ମୋତେ କାହିଁକି ମିଳିଛି। ଦୀପ ତେଜିଲେ ଟିପଚି କ'ଣ ହୁଏ। ଓଡ଼ିଶାରେ ଜ୍ଞାନ, ସାହିତ୍ୟ, ସଂସ୍କୃତି, ବିନମ୍ରତା ଦୀପ ଜାଳୁଥିବା ଭାଇ ଭଉଣୀ ଜଗନ୍ନାଥ ଆଉ ସୁଭଦ୍ରା, ସେମାନେ ଯେଉଁ ଦୀପ ଜାଳୁଛନ୍ତି, ସେ ବିନମ୍ରତାର ତୈଳ ତାଙ୍କ ଟିପ ଟିକେ ଲାଗିଯାଇଛି, ଏବଂ ସେଥିରେ ସେ ବାଛିଛନ୍ତି। ତାଙ୍କ ବହୁତ ଲୋକଙ୍କୁ ଦେଉଛନ୍ତି, ତା ଭିତରେ ତାଙ୍କ ନିଜ ଲୋକ ଗୋଟେ ବାଛିଛନ୍ତି, ମୋ ଉପରେ ତାଙ୍କର କୃପା ଅଛିରୁ ବାଛିଛନ୍ତି। ଏ ସମ୍ମାନ ପାଇବାରେ ମୋର ଯୋଗ୍ୟତା ନାହିଁ, ସେମାନଙ୍କ ଶ୍ରଦ୍ଧା କୃପା ଛଡ଼ା ଭକ୍ତି ନାହିଁ। ଦ୍ୱିତୀୟ ଆକର୍ଷଣ ହେଲା ଯେ ବିନ ସତସଙ୍ଗ ବିବେକ ନୁହେଁ ରାମକୃପାବନ ସୁଲଭନ ଶୋଇ, ମହାମହିମ ରାଜ୍ୟପାଳଙ୍କ ଦର୍ଶନ ଲାଭ। ରାଜ୍ୟପାଳଙ୍କ ବିଷୟରେ ବହୁତ ପଢ଼ିଛୁ, ବହୁତ ଦେଖିଛୁ, ରାଜ୍ୟପାଳଙ୍କର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଝଗଡ଼ା ଶୁଣିଛୁ, ନାନା କଥା ରାଜ୍ୟପାଳଙ୍କ ସାହି, ଘଣ୍ଟା କଣ୍ଟା ମିନିଟ୍ ଦୁଇ ତିନି ଦିନ ଧକ୍କା ବି ଖାଇଛୁ ତାଙ୍କ ଲୋକଙ୍କଠୁ, ଯେ ଗଳି କିଏ ପଶୁ ଗୋଟେ ରାଜ୍ୟପାଳଙ୍କ ସାହିରେ, ସେ ଇଏ କି ରାଜ୍ୟପାଳ, ପ୍ରୋଟୋକଲ୍ ଫୋଟୋକଲ୍ କିଛି ନାହିଁ। ଯାଇଥିଲେ ନର୍ସିଂ କଲେଜକୁ, ମୁଁ କହିଲି ଆଜ୍ଞା ଆପଣ କେଉଁଦିନ ଟିକେ ପାଦ ପକାନ୍ତିନି, କହିଲେ ସମଗ୍ର ଶରୀର ପକେଇ ପାଦ କ'ଣ, ପାଦରେ କେମିତି ଯିବ। ମୁଁ କହିଲି ଆଜ୍ଞା ଆପଣ ଯେଉଁଦିନ କହିବେ, ଯେଉଁଦିନ କହିବେ, ମୁଁ ଆଶା କରୁନଥିଲି। ଗଲେ ନର୍ସିଂ କଲେଜ, ସେଠି ସେ ଯାହା କଲେ, ପିଲାମାନଙ୍କ ଆମର ଛୋଟ ଝିଅ ରଙ୍କୁଣୀ ଝିଅ ଗୁଡ଼ାକ ନର୍ସିଂ କଲେଜ ପାଠ ପଢ଼ୁଛନ୍ତି, ଗାଁର ଗରିବ ଝିଅ ଗୁଡ଼ାକ, ରାଜ୍ୟପାଳ ବୋଲି ତାଙ୍କ ପାଇଁ ଗୋଟେ ଅଦ୍ଭୁତ କଥା। ସେ ଦେଖିଲେ ତାଙ୍କ ପାଖରେ ବସିବେ, ତାଙ୍କ ପିଠି ଥାପୁଡ଼େଇ ଦେବେ, ପିଲାଙ୍କ ସାଙ୍ଗରେ ଖାଇବେ, ତାଙ୍କ ନୀତି ନିୟମ ଟାଇମ୍ରେ ନଥିଲା ସେଗୁଡ଼ାକ। ମୁଁ କହିଲି ପିଲା କହୁଛନ୍ତି ଆପଣ ଦେଖା କରିବେ ନା ଦେଖା କରିବ, ତା ପାଖରେ ବସିବି ମୁଁ। ଇଏ ହେଲେ ଭାରତ, ଇଏ ହେଲେ ରାଜ୍ୟପାଳ, ନମ୍ରତା ବିନୟତାର ସେ ଗୋଟେ ପ୍ରତୀକ। ଏବଂ ଗଣେଶୀ ରାଓ ତାଙ୍କ ନାଁ, ବ୍ୟାସ ଲେଖିଛନ୍ତି ଅଷ୍ଟାଦଶ ପୁରାଣ ଭାଗବତ, କିନ୍ତୁ ସେ ଡାକିଛନ୍ତି, ଲେଖିଛନ୍ତି ଗଣେଶ, ସେ ଯେଉଁ ଗଣେଶ ଯାହାଙ୍କର ଯେ କହୁଛନ୍ତି ବିଘ୍ନରାଜ ଗଣେଶ, ସବୁ ମନ୍ଦିରରେ ସବୁ ଦେବତାରେ ସବୁ ପୂଜାରେ ଗଣେଶଙ୍କ ଅଗ୍ରପୂଜନ ହୁଏ, ପ୍ରକୃତରେ ସେ ଗଣେଶଙ୍କର ଗୋଟେ ଅବତାର ଭଳିଆ ମୋତେ ଲାଗେ। ତାଙ୍କ ଦର୍ଶନରେ ମୁଁ ଲାଗେ ମୋ ଭିତର ବାହାର ଧୋଇ ଗଲା ଭଳିଆ। ଆମର ଜଏଣ୍ଟ ଫ୍ୟାମିଲି, ସ୍ୱାମୀ ସ୍ତ୍ରୀ, ସ୍ତ୍ରୀଙ୍କ କଥା ଟିକିଏ ଏଡ଼େଇ ଦିଆହେଇଛି, ବାପ ମା ଭାଇ ଭଉଣୀ ଥାଏ, ଆଜିକାଲି ସେ କଥା ନାହିଁ। କିନ୍ତୁ ବଡ଼ଦାଣ୍ଡ ଜଗନ୍ନାଥ ମନ୍ଦିରରେ ବସିଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଲକ୍ଷ୍ମୀ କାହାନ୍ତି ନାହାନ୍ତି, ଏଠି ବସିଛନ୍ତି ଜଗନ୍ନାଥ ଆଉ ସୁଭଦ୍ରା। ଜଗନ୍ନାଥ ସୁଭଦ୍ରା ସିଂହାସନ ଆରୋହଣ କଲେ କ'ଣ ହୁଏ ତାକୁ ସେ ଦେଖିଛନ୍ତି ଅଚ୍ୟୁତ ସାମନ୍ତ ଏବଂ ଇତି ସାମନ୍ତ, ନେଲେନି ଜଗନ୍ନାଥ ତାଙ୍କ ଲକ୍ଷ୍ମୀକି। ଆପଣ ଶୁଣିଥିବେ ଲକ୍ଷ୍ମୀ ତ ଯାହା ଦେବୀ ସର୍ବଭୂତେଶ୍ୱର ଚଣ୍ଡୀ ରୂପେଣ ସଂହିତା, ମାତୃ ରୂପେଣ ସଂହିତା, ଶାନ୍ତି ରୂପେଣ ସଂହିତା, ସେ ଆସିକି ରଥ ଭାଙ୍ଗିଲେ, ବରଦିନ ପ୍ରସାଦଙ୍କ କବାଟ ବନ୍ଦ କରିଲେ, ନାନା କଥା ତାକୁ ଜଗନ୍ନାଥ କିଭଳି ଭାବରେ ତାଙ୍କୁ ସାଇଲେଣ୍ଟ କରିଦେଲେ, ସେ କଥା ବିବାହ ହୋଇତ ଅଚ୍ୟୁତ ସାମନ୍ତ ମଧ୍ୟ ଭଲ ହୋଇ ଯାଆନ୍ତି। ସେ କହନ୍ତି ଯେ ମୁଁ ବିବାହିନି, ମୁଁ ବ୍ୟାଚଲର ଆଉ ନୀଳନାଥ ବ୍ୟାଚଲର। ମୁଁ କହିଲି ନା, ଆପଣ ବ୍ୟାଚଲର ସତ୍ୟ, ମୁଁ ବ୍ୟାଚଲର, ଆପଣ ବିବାହ ନାହାନ୍ତି, ମୁଁ ବିବାହ ନାହିଁ। କାରଣ ହେଲା ଆପଣଙ୍କୁ ଏତିକି ସୁନ୍ଦରୀ ଏବଂ ଗୁଣର ଝିଅ ମିଳିଲା ଯେ ଆପଣ କାହାକୁ ଆସିବେ, କାହା ମଧ୍ୟ କରିବେ। କହିଲେ ମୁଁ ଜମା ବି ଭାବିନି, ଆଉ ମୁଁ ଖୋଜି ଖୋଜି କାହାକୁ ପାଇଲିନି, କେହି ରାଜି ହେଲେ, ତେଣୁ ମୁଁ ଅବିବାହିତ। ଦୁଇଙ୍କ ତଫାତ୍ ହେଲା ସେ, ତେଣୁ ଆଜି ଉତ୍ସବରେ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଯେ ଗଣେଶ ଲାଲଙ୍କ ଭଳିଆ ଜଣେ ମଣିଷ ଭଳିଆ ମଣିଷ ମହାମାନବ ଗଣେଶଙ୍କର ଅବତାର ଯେ ତାଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଆପଣ ସମ୍ମାନ କରିବାର ସାହସ କରିଛନ୍ତି, ସେଥିପାଇଁ ଗଭୀର କୃତଜ୍ଞତା ଜଣାଉଛି। ଆସିବାର ସାର୍ଥକତା ମୋର ଆପଣମାନଙ୍କୁ କୃତଜ୍ଞତା ଜଣାଇବା। ଆଉ ଜଣେ ଓଡ଼ିଆ ବସିଛନ୍ତି ସେଠି ଆମର ଜାତିସଂଘରେ ଆସିଷ୍ଟାଣ୍ଟ ଜେନେରାଲ ଅଛନ୍ତି, ଜେନେରାଲ ସେକ୍ରେଟେରୀ, ଓଡ଼ିଆ ଲୋକ ଆମର ଭାରି ମିଷ୍ଟଭାଷୀ କଥା। ମୁଁ ଭାବିଲି ଏ ଲୋକ ଆମେରିକାରେ ରହୁଛନ୍ତି, ଟିକିଏ ହାଇଫାଇ ହେଇଥିବେ, ଜମା ଭାରି ସରଳ ଭାରି ଭଦ୍ର। ତାଙ୍କୁ ନମସ୍କାର କରୁଛି, ସେ ସୁଯୋଗ ମୋତେ ଅତ୍ୟୁତ ସମୟ ଦେଇଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ମୋତେ କିଛି କହି ଆସେନି, କହିଛନ୍ତି ଦୁଇ ମିନିଟ୍ ତିନି ମିନିଟ୍ରେ କହିବା ପାଇଁ, କେତେ ମିନିଟ୍ ହେଲା ମୁଁ ଘଣ୍ଟା ଦେଖିନି, ତର୍ତ୍ତରେ ଦେଖିଲେ ଭୁଲ ହେବ। ତେଣୁ କଥା ମିଶ୍ଚନ୍ଦ ସାରଙ୍ଗ ପଛ ହି ବାଗ୍ମିତା, ସାର କଥା କହିବ, କମ୍ କଥା କହିବ, ସେ ହେଉଛି ବାଗ୍ମୀ। ମୁଁ ତ ବାଗ୍ମୀ ଆଜ୍ଞା ଜମା ବିଲକୁଲ ନୁହଁ, ଧରା ପକେଇଦେଲି ଯେ ଏଇଟା ଫଟୋଟେ କିଛି ନୁହଁ ବୋଲି, ତେଣୁ ମୋ ଦୃଷ୍ଟି ମାର୍ଜନ କରେ, ଅଧିକ ମୁଁ କହୁନି। ଆପଣମାନଙ୍କ ଆଶୀର୍ବାଦ ପୁଣି ଚାହୁଁଛି, ଆଉ ଥରେ ଗଭୀର କୃତଜ୍ଞତା ଜଣାଉଛି ଅତୁଲ ସାମନ୍ତଙ୍କ ଭାଇ ଭଉଣୀକି, ପ୍ରଣବ ପଟ୍ଟନାୟକ ଓଡ଼ିଶାର ଜଣେ ଚଳନ୍ତି, ଯାହାକୁ କହନ୍ତି କୋଇଲିତ ପ୍ରକାର, ମୋର ଆପଣ ମୋର ମନ ରଖି
সংগীতং হলে পুরোনা গীত হলে নিমাইতন হরিচন্দন এবার কবি হলে সংগীতজ্ঞ হলে প্রণব পট্টনাক তাঁক পাখি দেখা তা পাখি বসবার সৌভাগ্য মতো দিয়েছিল সবুর দেছি মু অচ্যুত সামন্ত কথামন্ত আপনার বারম্বার প্রণাম করছি আশীর্বিখ্যাত করছি দুষ্টতা মার্জন করার প্রার্থনা করছি।